ଆମେ କଟକ ଜିଲ୍ଲାର ବଡ଼ମା ନରସିଂହପୁର ବ୍ଲକର ସମସ୍ତ 50 ରୁ 60 ମିନିମମ 50 ରୁ 60 ଜଣ ବ୍ୟକ୍ତି ବର୍ତ୍ତମାନ ଆସିକି ଆନ୍ଧ୍ରପ୍ରଦେଶରେ ରହିଥିଲୁ। ଯୋଉ ଜାଗାରେ ଆମେ କାମ କରୁଥିଲୁ ସେ ମାଲିକ ଆମର ସବୁକିଛି ସୁବିଧା ଦେଇଥିବା ସତ୍ତ୍ୱେ ଆମେ ବାହାରକୁ ଯାଇକି କିଛି ଆଣିବାର ସୁଯୋଗ ସୁବିଧା ଆମେ ପାଇପାରୁନାହୁଁ। ଏମିତିକି ଆମେ ବର୍ତ୍ତମାନ 2-3 ଦିନ ହେଲା ଖାଦ୍ୟ ପାଇଁ ବି ବହୁତ ହଇରାଣ ଅସୁବିଧା ହେଉଛୁ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଆମକୁ ଏଇ ମାନେ ଇଏରୁ କେମିତି ମୁକ୍ତି କଲେ ଆମେ ସମସ୍ତେ ଉପକୃତ ହେବୁ, ଆମେ ବି ଉପକୃତ ହେବା ସହିତ ଆମ ପରିବାର ସମସ୍ତେ କେମିତି ସୁବିଧା ସୁଯୋଗ ଉପକୃତ ହୋଇପାରିବେ। ତେଣୁ ଆମେ ସମସ୍ତଙ୍କୁ ଏ ମିଡିଆ ଭାଇମାନଙ୍କୁ ରାଜ୍ୟ ସରକାରଙ୍କୁ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରୁଛି ଆମକୁ କେମିତି ଏଥିରୁ ଦୟାପୂର୍ବକ ଟିକେ ମୁକ୍ତି କଲେ ଆମେ ସମସ୍ତେ ଉପକୃତ ହେଇପାରିବୁ। ଆମେ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଅନୁରୋଧ କରୁଛୁ, ତେଲେଙ୍ଗାନା ରାଜ୍ୟ ଖମ୍ମାମ ଡିଷ୍ଟ୍ରିକ୍ଟ ମାଲାପଡ଼ରେ ଆମେ ଗୋଟେ ହୋଟେଲରେ କାମ କରୁଥିଲୁ ଆଜ୍ଞା, ଆମ ଘର କଟକ ଜିଲ୍ଲା ରେଗଡ଼ାରେ। ଭାରତ ସରକାର କରୋନା ଭାଇରସ ଲାଗି ସବୁ ଲକଡାଉନ କରିଦେଲେ, ଆମ ହୋଟେଲ ଯେଉଁ ହୋଟେଲରେ କାମ କରୁଥିଲୁ ସେ ହୋଟେଲ ଆଜ୍ଞା ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ବହୁତ ଦୟନୀୟ ଅବସ୍ଥାରେ ଖାଇବା ପିଇବା ପିଇବା ପାଇଁ ପଡ଼ି ରହିଛୁ। ଦୟାକରି ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶାକୁ ଆମକୁ ଫେରାଇଲେ ଆମେ ବହୁତ ଉପକୃତ ହେବୁ ଆଜ୍ଞା, ଦୟାକରି ଆମକୁ ଓଡ଼ିଶା ଫେରାଇବା ପାଇଁ ଅନୁରୋଧ କରୁଛୁ। ନମସ୍କାର, ନବୀନ ପଟ୍ଟନାୟକ ନମସ୍କାର। ଆମେ ଆନ୍ଧ୍ରାରେ କାମ କରୁଥିଲୁ ଆନ୍ଧ୍ରା ହୋଟେଲରେ, ବର୍ତ୍ତମାନ କରୋନା ଭାଇରସ ଯୋଗୁଁ ଆମର ବନ୍ଦ ହୋଇଯାଇଛି ହୋଟେଲ, ଆମେ ଖାଇବାକୁ ପାଉନୁ। ନବୀନ ବାବୁଙ୍କୁ ଆମ ନମସ୍କାର, ଆମକୁ ନେଇକି ଓଡ଼ିଶା ଟିକେ ଛାଡ଼ନ୍ତୁ। ଆମ ଘର ହେଉଛି ରେଗଡ଼ା, ନରସିଂହପୁର ଡିଷ୍ଟ୍ରିକ୍ଟ କଟକ ନରସିଂହପୁର ରେଗଡ଼ା। ନବୀନ ବାବୁଙ୍କୁ ଆମ ଆଚ୍ଛା, ବାହାରୁ ବାହାରୁ ଯେଉଁ ଦାନ ଶ୍ରମିକ ଖଟିବାକୁ ଯାଇଛନ୍ତି, ଏହା ଉପରେ କ'ଣ କହିବେ, ସେମାନେ କେମିତି ଆସିବେ କ'ଣ? ଦେଖନ୍ତୁ, ଆଜି ସାରା ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକଡାଉନ୍ କରାଯାଇଛି, ତାଲାବନ୍ଦ କରାଯାଇଛି, ଆଜି ରାଜ୍ୟ ସରକାରଙ୍କର ମଧ୍ୟ ସମର୍ଥନ ଅଛି। ଏ ଫଳରେ କ'ଣ ହେଇଛି, ବଡ଼ମ୍ବା ନରସିଂହପୁରର ପାଖାପାଖି 500 ରୁ ଉର୍ଦ୍ଧ୍ୱ ଶ୍ରମିକ ଯେଉଁମାନେ ଦିନ ମଜୁରିଆ ବା ବିଭିନ୍ନ କମ୍ପାନୀରେ କାମ କରୁଥିଲେ, ଆଜି ବିଭିନ୍ନ ଜାଗାରେ ସେମାନେ ଫସି ରହିଛନ୍ତି। ଏ ସଂକ୍ରାନ୍ତରେ କାଲି ଆପଣମାନେ ନ୍ୟୁଜ୍ ଦେଖିଥିବେ, ସେମାନେ ଆପଣ ନିବେଦନ କରୁଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ଏ ସଂକ୍ରାନ୍ତରେ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଯୋଗାଯୋଗ ଚାଲିଛି। ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସେ ଶ୍ରମିକମାନଙ୍କର ଫେରିବାର ସୁବନ୍ଦୋବସ୍ତ ତୁରନ୍ତ କରାଯାଉ। ଆମ ଗାଁର ବହୁତ ଲୋକ ପ୍ରାୟ ବାହାରେ କାମ କରିକି ରହୁଛନ୍ତି, ଆଉ ମୋ ସ୍ୱାମୀ ଆମ ଗାଁର ପ୍ରାୟ 20-50 ଜଣ ସୁରାଟରେ ଅଛନ୍ତି, ସେମାନଙ୍କର ବହୁତ ଏଇ ଖାଇବା ପିଇବା କାମ ଧାମ କରିବାରେ ବହୁତ ଅସୁବିଧା ହେଉଛି। ତେଣୁ ସେମାନଙ୍କର କେମିତି ମୁଖ୍ୟମନ୍ତ୍ରୀ ତାର ବନ୍ଦୋବସ୍ତ କଲେ ଆମେ ବହୁତ ଖୁସି ହେବୁ, ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ପରିଷ୍କାର ରହିବେ ଏବଂ ଆମେ ସମସ୍ତେ ସଚେତନ ହେଲେ ଆମର ରୋଗ ଦୂରେଇ ଯିବ। ଏତିକି କହି ମୁଁ ମୋର ଭୟାବହ ରୋଗ ଭୂତାଣୁ ଜନିତ ରୋଗ ଆସିଛି କରୋନା, ତାହାକୁ କେମିତି ମୁକାବିଲା କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି, ଘରେ ଘରେ ଏଇ ବାର୍ତ୍ତା ପହଞ୍ଚାଉଛନ୍ତି, କେମିତି ମାନେ ଘରେ ରହନ୍ତୁ, ବାହାରକୁ ନ ଯାଆନ୍ତୁ, ଏଇ ଏଇ ଭୂତାଣୁକୁ ହଟାନ୍ତୁ। ଆମର ଏଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆମେ ଘରେ ଘରେ ପାଳନ କରିବା ପାଇଁ ମତନ ଅନୁରୋଧ କରୁଛୁ। ଆମ ଯେଉଁମାନେ ବାହାରେ ଆସୁଛନ୍ତି ଗାଁକୁ, ତାକୁ ଆମ ଅସ୍ଥାୟୀ ସେବା କେନ୍ଦ୍ରରେ ତାଙ୍କୁ ରଖାଯାଉଛି, ଏବଂ ତାଙ୍କର ଲୋକଙ୍କ ସାଙ୍ଗରେ କେମିତି ନ ମିଶିବା ପାଇଁ ତାଙ୍କୁ ମଧ୍ୟ ସଚେତନତା କରାଯାଉଛି। ଆମର ଯେଉଁମାନେ ବାହାରେ ମଧ୍ୟ ରହିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ସେମାନଙ୍କୁ କିପରି ଆମ ଏଇ ଗ୍ରାମ ପଞ୍ଚାୟତକୁ ଆଣିବା ପାଇଁ।